हेलो हाय नमस्कार आज पुष ब्लग को आपण मानक बहुत बहुत स्वागत तो चलत आज ब्लग टी स्टार्ट करवा आज ब्लग रे अच्छे आम गुनु जा मामो घर तो देखु एवं मुझे बाहरी सारे आईसन आम जो ठाकुर घर अच्छा आम पूर्व पुरुष से मैं जुहार ही पड़े आपा जनईक बाहर तो समस्ते आम बाहर गुनु मो गुनु पापा तो चलते देखो ये भिड एंजय कर बस को वेट कर बस तो आसा पैंचाश साढ़े सतटा है सतटा तीस बस स्टाण्रे आम अपेक्षा कर बस को बस स्टाण देखी दि भुवन बस स्टाण तो सेपट को जवाप छोट छुआ धरिकी जी देखना गुण दुष्ट अच्छे नन एसी गाड़ी आसिक पहुँचला एसी गाड़ी को वेट चल ये पल ମୋ ଗାଡିଟା ଦେଖନ୍ତୁ ଗାଡି ଆସିକି ପହଞ୍ଚିଲା ଏବେ ଆମେ ଯିବୁ ଆଉ ବ୍ୟାଗ୍ ଟା ଆଣ ପୁଅ ବଟଲ ଆଣ ଏଇଟା ଆଣ ସେଗୁଡ଼ାକ ତ ଗାଡି ପାଖକୁ ଲଗେଇଦେଲା ଅଟୋଟା ଲଗେଇଦେଲି ତ ଚାଲନ୍ତୁ ଆମେ ପାଖକୁ ଯିବା ବହୁତ ଫାଙ୍କା ଗାଡି ନା ନୂଆ ନୂଆ ଚାଲୁଛି ଏ ଦୁଇ ତିନି ଦିନ ହବ ଚାଲୁଛି ଗାଡ଼ି ଏସି ଗାଡ଼ି ଆଗରୁ ଚାଲୁନଥିଲା ତ ରୁହ ଟିକେ ମୁଁ ଯିବି ମୋତେ ଡର ଲାଗେ ବସ୍ ଷ୍ଟାଣ୍ଡ ରୋଡ଼ କ୍ରସ୍ ଏଗୁଡ଼ା ମୋତେ ଭାରି ଡର ଲାଗେ
ଆମେ ବସ୍ରେ ବସିଯାଇଛୁ ଆଉ ଗୁନୁ ବହୁତ ଖୁସି ନା ଗୁନୁ ଗୁନୁ ବହୁତ ନୂଆ ନୂଆ ଲାଗୁଛି ମତେ ତ ବହୁତ ମାନେ ଅବାୟା ଅବାୟା ଲାଗେ ବସ୍ରେ ସେତେବେଳେ ମୁଁ ବସ୍ ମାନେ ବସ୍ରେ ଚଢ଼ିବି ତ ମୋର ବାନ୍ତି ଷ୍ଟାର୍ଟ ଆଉ ବସ୍ରେ ଓହ୍ଲାଇବା ପର୍ଯ୍ୟନ୍ତ ବାନ୍ତି ହୁଏ ମତେ ବହୁତ ମାନେ ଅବାୟା ଲାଗେ ବାନ୍ତି ମତେ ଏବେ ବି କେମିତି କେମିତି ଲାଗୁଛି ଲାଗୁନି ହେଲେ ଏସିଟା ମୁହଁକୁ ବାଜୁଛି ପବନ ତ ସେତେ କିଛି ଲାଗୁନି ଏଇଟା ମୋର ସେକେଣ୍ଡ ଟାଇମ୍ ମାନେ ଏସି ବସ୍ରେ ଏସି ବସ୍ ମାନେ ଏମିତିରେ ମୋତେ ଭଲ ଲାଗେନି କାହିଁକି ନା ବହୁତ କ୍ୟାସ୍ ହେଇଯାଏ ନା ଏସି ବସ୍ଟା ଆର ବସ୍ରେ କ'ଣ ଏମିତି ଡୋର୍ ସାଇଡ଼୍ରେ ବସି ପଡ଼ିଲେ ଆଉ ପବନ ବାଜି ମୁହଁରେ ସେଇଟା ଗୋଟେ ହେଲେ ବି ସେଇଥିରେ ବାନ୍ତି ହୁଏ ହଉ ଠିକ୍ ଅଛି ଆମର ତ ବସ୍ ଚାଲିଲା ଏବେ ଦୁଇଟା ଯାକ ଦେଇଛି ଗୋଟେ ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆସିଲୁଣି ଘଣ୍ଟେ ପାଖାପାଖି ହେଇଗଲାଣି ଆଉ ଗୁନୁ ଖାଇସାରିଲାଣି ମୁଁ ବି ଖାଇଦେଇଛି ଚା ଚା ପିଇଦେଇଛି କୋଲ୍ଡ ଡ୍ରିଙ୍କସ୍ ପିଇଦେଇଛି ଆଉ ଏଠି ମାଛ ହବ ମାଛ ବହୁତ ହଉଥିଲା ଭାତ ବସିଛି ଆମର ଦେଖନ୍ତୁ କୋଇଲା ଅଞ୍ଚଳରେ ଭାତ ସବୁ ଏମିତି ଆଉ ଆମ ଘର ଦେଖନ୍ତୁ ଆମ ବାଡ଼ି ଏଇଟା ଏଇଟା ଆମ ବାଡ଼ି ଏଇଟା ଆମ ଗୁହାଳ ଦେଖନ୍ତୁ ବଡ଼ ଗୁହାଳ ଆମର ଗାଈ ବହୁତ ଅଛି ଦେଖେଇବି ମୁଁ ଆପଣଙ୍କୁ ଦେଖନ୍ତୁ ଏଠି ଗୋଟେ ଆମ୍ବ ଗଛ ସେ ଗୋଟେ ଶାଗୁଆନ ଗଛ ଅଛି ଶାଗୁଆନ ଗଛ ତିନିଟା ଅଛି ଆଉ ସେପଟେ ତୋଟାଟା ଦେଖୁଥିବେ ଜାଣିପାରୁଥିବେ ସେପଟେ ଆମ୍ବ ତୋଟା ଏଠି ଆମର ପିଜୁଳି ଗଛ ଦେଖନ୍ତୁ ଏଇଟା ପିଜୁଳି ହେଇଛି ବହୁତ ପିଜୁଳି ହେଇଛି ଛୋଟ ଛୋଟ ହେଇଛି ପିଜୁଳି ତାପରେ ଏଠି ଦେଖନ୍ତୁ ବଡ଼ ସଜନା ଗଛଟା ଆମର ହେଇଛି ବହୁତ ଶାଗ ହେଇଛି ଦେଖନ୍ତୁ ତ ଏମିତି ଆମ ଘର ଦେଖନ୍ତୁ ଚାଲନ୍ତୁ ଏବେ ତ ମାଛ ଭଜା ହବ ମୁଁ ଯାଉଛି ତାକୁ ଗୋଳେଇ ନେବି ରଜରେ ଆଉ ମାଛ ଭାଜିକି ପଖାଳ ଖାଇବୁ ପଖାଳ ଖିଆ ହେଇନି ଏବେ ଆସିକି ହେଲାଣି କେତେ ଟାଇମ ହେଲାଣି 11:00 ହେଇଗଲାଣି ତ ଆମେ 10:00 ପାଖାପାଖି ହବ ପହଞ୍ଚିଲୁ ତାପରେ ବ୍ଲଗ୍ ବନେଇବା ଭୁଲି ଯାଇଥିଲି ଗୁନୁକୁ ଖୁଆଇଲି ତାପରେ ସମସ୍ତେ ଗୁନୁ ସହିତ ଟିକେ ହେଲେ ମୋର ସେ ମନେ ପଡ଼ିଲାନି ବ୍ଲଗ୍ ବନେଇବା ପାଇଁ ତ ଚାଲନ୍ତୁ ମାଛ ଭାଜିବା।